ରାଇଫଲ ସେର ପରୀକ୍ଷଣ ସଫଳ। ଏବେ ହେବ ସେନା ଟ୍ରାଏଲ। ଉତ୍ତରପ୍ରଦେଶ ଆମେଥି ସ୍ଥିତ କୋରଭା ଫ୍ୟାସିଲିଟି ସେଣ୍ଟରରେ ନିର୍ମିତ ସମ୍ପୂର୍ଣ୍ଣ ସ୍ୱଦେଶୀ ଅସଲ୍ଟ ରାଇଫଲ AK-203 ସେର ପ୍ରଥମ ସଫଳ ପରୀକ୍ଷଣ ହୋଇଛି। ଏହି ରାଇଫଲକୁ ଇଣ୍ଡୋ ରସିଆନ ରାଇଫଲ୍ସ ପ୍ରାଇଭେଟ ଲିମିଟେଡ ପ୍ରସ୍ତୁତ କରିଛନ୍ତି। ଏହି କମ୍ପାନୀ 2019 ମସିହାରେ ଭାରତ ଏବଂ ରୁଷିଆ ମିଳିତ ଉଦ୍ୟମ ରୂପରେ ସ୍ଥାପିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଭାରତରେ AK-203 ରାଇଫଲ ନିର୍ମାଣ କରିବା। IRRPL ତଥା ମ୍ୟାନେଜିଂ ଡାଇରେକ୍ଟର ମେଜର ଜେନେରାଲ SK ଶର୍ମାଙ୍କ ଅନୁସାରେ ପ୍ରଥମ 100% ସ୍ୱଦେଶୀ ପ୍ରୋଟୋଟାଇପରୁ ସଫଳତାପୂର୍ବକ ଫାୟାର କରାଯାଇଛି। ଏଥିରେ ବ୍ରଷ୍ଟ ମୋଡ ମଧ୍ୟ ସାମିଲ ଥିଲା। ପରବର୍ତ୍ତୀ ଖବର ଓଡ଼ିଶା ହିନ୍ଦୁ ଧାର୍ମିକ ଦେବୋତ୍ତର ଆଇନ ସଂଶୋଧନ ନେଇ ବୈଠକ। ସହଜ ହେବ ମନ୍ଦିର ମଠ ସୁପରିଚାଳନା। ରାଜ୍ୟରେ ଦେବୋତ୍ତର ବିଭାଗ ଅଧୀନରେ ଅନେକ ମନ୍ଦିର ମଠ ଏବଂ ଧାର୍ମିକ ଅନୁଷ୍ଠାନ ମାନ ରହିଛି। ଏଥିମଧ୍ୟରୁ ଅନେକ ମନ୍ଦିର ମଠ ଗୁଡ଼ିକ ବହୁ ପୁରାତନ ହୋଇଥିବା ବେଳେ ଏହାର ପରିଚାଳନା ନେଇ ସ୍ପଷ୍ଟ ନିୟମାବଳୀ ନାହିଁ। ପ୍ରଚଳିତ ଓଡ଼ିଶା ହିନ୍ଦୁ ଧାର୍ମିକ ଦେବୋତ୍ତର ଆଇନ 1951ରେ ଆବଶ୍ୟକ ସଂଶୋଧନ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଲୋକସେବା ଭବନ ସ୍ଥିତ ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଇନ ପୂର୍ତ୍ତ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଚଳିତ ଆଇନରେ ଥିବା ବହୁ ଅନାବଶ୍ୟକ ଧାରା ଏବଂ ଉପଧାରାକୁ ଯୁଗୋପଯୋଗୀ ଅନୁଯାୟୀ ସଂଶୋଧନ ନେଇ ଆଲୋଚନା ହୋଇଥିଲା। ଏଥିସହିତ କମିଶନର ଅତିରିକ୍ତ କମିଶନର ଏବଂ କ୍ଷମତାପ୍ରାପ୍ତ ଅଧିକାରୀଙ୍କ କ୍ଷମତା କ୍ୟାଡର ପୁନର୍ଗଠନ ଦେବୋତ୍ତର ବିଭାଗରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ନେଇ ମଧ୍ୟ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର 10 ଲକ୍ଷ ଚାଷୀଙ୍କ ପଶୁପକ୍ଷୀ ପ୍ରଭାବିତ କହିଲେ ମନ୍ତ୍ରୀ। ରାଜ୍ୟରେ ବନ୍ୟାର ଦ୍ୱିତୀୟ ପର୍ଯ୍ୟାୟକୁ ନଜରରେ ରଖି ପଶୁ ସମ୍ପଦ ବିକାଶ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପଶୁପକ୍ଷୀଙ୍କ ସୁରକ୍ଷା ଚିକିତ୍ସା ଟିକାକରଣ ଓ ଖାଦ୍ୟ ଯୋଗାଣ ଉପରେ ବିଭାଗ ଗୁରୁତ୍ୱ ଦେଇଛି। ଅଗଷ୍ଟ 23 ତାରିଖ ସୁଦ୍ଧା 7ଟି ଜିଲ୍ଲାର 33ଟି ବ୍ଲକ ଅଧୀନରେ 370ଟି ଗ୍ରାମ ପଞ୍ଚାୟତର 1493ଟି ଗାଁ ବନ୍ୟା ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ 1,04,663 ଜଣ ଚାଷୀଙ୍କର ମୋଟ 5,48,535ଟି ପଶୁପକ୍ଷୀ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବର୍ଷକୁ 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ବିଧାନସଭାରେ ଏକ ବଡ଼ ଘୋଷଣା କରି କହିଛନ୍ତି ଅନ୍ନପୂର୍ଣ୍ଣି ସୁପର 6 ଯୋଜନା ଅନ୍ତର୍ଗତ ବର୍ଷକୁ 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏହି ଯୋଜନାରେ ବର୍ଷକୁ 2.5 ଲକ୍ଷ କିମ୍ବା ତାଠାରୁ କମ୍ ଆୟ ଥିବା ପରିବାରକୁ ବର୍ଷ ପିଛା 3ଟି LPG ସିଲିଣ୍ଡର ଯୋଗାଇ ଦିଆଯିବ। ହିତାଧିକାରୀମାନେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ଲାଭ ପାଇପାରିବେ। ସିଲିଣ୍ଡର ପାଇଁ ଦେୟ ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହା ଦ୍ୱାରା ରାଜ୍ୟର 1,30,00,000ରୁ ଅଧିକ ପରିବାର ଉପକୃତ ହୋଇପାରିବେ। ସରକାର ଆକଳନ କରିଛନ୍ତି ଯେ ଏହି ଯୋଜନାରେ ବାର୍ଷିକ ପ୍ରାୟ 4,000 କୋଟି ଖର୍ଚ୍ଚ ହେବ। ମହିଳା ଏବଂ ଟ୍ରାନ୍ସଜେଣ୍ଡର ଯାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ଯୋଜନାର ବିସ୍ତାର ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ହେଟ୍ରି ପାୟନମ୍ ନାମକ ଏହି ଯୋଜନା ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଆରମ୍ଭ ହେବ। ଏହି ଯୋଜନା ସରକାରୀ ବସ୍ରେ ମାଗଣା ଯାତ୍ରାର ପରିସରକୁ ବିସ୍ତାର କରିବ। ପରବର୍ତ୍ତୀ ଖବର ସେବା ନ ମିଳିଲେ ଗଣିବେ ଦଣ୍ଡ। ସରକାରୀ ସେବାରେ ବିଳମ୍ବ ହେଲେ ଦରମାରୁ କଟିବ ଟଙ୍କା। ଅଫିସରଙ୍କୁ ଲାଗିଲା ନୂଆ ନିୟମ। ସରକାରୀ ସେବା ଦେବାରେ ବିଳମ୍ବ କଲେ ଏଣିକି ବାବୁଙ୍କୁ ଦେବାକୁ ପଡ଼ିବ ଦଣ୍ଡ। ସାଧାରଣ ଲୋକଙ୍କୁ ସମୟସୀମା ଭିତରେ ସରକାରୀ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ବ୍ୟବସ୍ଥା। ଓଡ଼ିଶା ଜନସେବା ଅଧିକାର ଆଇନରେ ଲାଗୁ ହୋଇଛି ଅଟୋ ଅପିଲ ସିଷ୍ଟମ। ବ୍ୟବସ୍ଥା ଅନୁସାରେ କୌଣସି ସରକାରୀ ସେବା ପାଇଁ ଆବେଦନ କରିବା ପରେ ନିର୍ଦ୍ଧାରିତ 30 ଦିନ ମଧ୍ୟରେ କାମ ନ ହେଲେ ଅଭିଯୋଗଟି ସ୍ୱୟଂଚାଳିତ ଭାବରେ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଚାଲିଯିବ। ଅର୍ଥାତ୍ ଆବେଦନକାରୀଙ୍କୁ ଅଲଗା ଭାବରେ ଅପିଲ କରିବାର ଆବଶ୍ୟକତା ରହିବ ନାହିଁ। କେବଳ ସେତିକି ନୁହେଁ, ସେବା ଦେବାରେ ବିଳମ୍ବ କଲେ ଦାୟୀ ଅଧିକାରୀଙ୍କ ଦରମାରୁ ଦିନକୁ 250 ଟଙ୍କା ଜରିମାନା କଟାଯିବ। ଏହି ଜରିମାନା ସର୍ବାଧିକ 5,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ପରବର୍ତ୍ତୀ ଖବର ଇସ୍ରୋର ଘରୋଇକରଣ କରିବାକୁ ଯୋଜନା କରୁଛନ୍ତି ମୋଦି ସରକାର। କଂଗ୍ରେସର ବଡ଼ ଅଭିଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ମହାକାଶ କ୍ଷେତ୍ରରେ ଘରୋଇକରଣ ଏଜେଣ୍ଡା ଅନୁସରଣ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଘରୋଇ ଷ୍ଟାର୍ଟଅପ୍ ଗୁଡ଼ିକୁ ପ୍ରୋତ୍ସାହିତ କରି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଭୂମିକାକୁ ସୀମିତ କରିବା ଉପରେ ଦଳ ପ୍ରଶ୍ନ ଉଠାଇଛି। କଂଗ୍ରେସର ଯୋଗାଯୋଗ ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି ଯେ ଭାରତ ମହାକାଶ କାର୍ଯ୍ୟକ୍ରମରେ ଇସ୍ରୋର ଭବିଷ୍ୟତ ଭୂମିକା ବିଷୟରେ ସାମ୍ପ୍ରତିକ ରିପୋର୍ଟ ଗୁଡ଼ିକ 6 ଦଶନ୍ଧି ଧରି ନିର୍ମିତ ସଂଗଠନର କ୍ଷମତା ଏବଂ ସମ୍ପତ୍ତି ଉପରେ ଚିନ୍ତା ସୃଷ୍ଟି କରିଛି। ପରବର୍ତ୍ତୀ ଖବର ନକଲି ପନିର ବିକ୍ରି ଉପରେ ସରକାରଙ୍କ କଡ଼ା ନଜର। ବ୍ୟବସାୟୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ନକଲି ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବଜାରରେ ନକଲି ପନିର ବିକ୍ରି ନେଇ ବିଭିନ୍ନ ଘଟଣା ସାମ୍ନାକୁ ଆସିବା ପରେ
एने सतर्क होइछि स्वास्थ्य विभाग। नकली पनीर सह अन्य अपमिश्रित खाद्य सामग्री बिक्री उपरे विभाग पक्षरु कड़ा नजर रखा जाइथिबा स्वास्थ्य मंत्री कहिसंती। नकली पनीर संपर्क में स्वास्थ्य विभाग पाखरे पूर्व सूचना थिला। गत 7 दिन धरी राज्यर विभिन्न स्थान में खाद्य सुरक्षा विभाग पक्षरु चढ़ाऊ जारी रहिछि। विशेषकर नकली पनीर और अन्य नकली खाद्य सामग्री उत्पादन एवं बिक्री उपरे नजर रखा जाइछि। परवर्ती खबर ऑस्ट्रेलिया ठारू हारी मध्य इतिहास रचिला बांग्लादेश। ऑस्ट्रेलिया विपक्ष द्वितीय टेस्ट रे एक इनिंग्स और 51 रन रे पराजय बरण करछि बांग्लादेश। तेबे ई पराजय सत्वे टेस्ट रैंकिंग रे दल हासिल करिछि बड़ सफलता। आईसीसी टेस्ट टीम रैंकिंग रे 3टी स्थान उपरकु उठी बांग्लादेश 6ठ स्थान रे पहुंचिछि। बांग्लादेश प्रथम टेस्ट रे ऑस्ट्रेलिया को 9 विकेट रे परास्त करिथिला। এই ঐতিহাসিক বিজয়ର ପ୍ରଭାବ ରାଙ୍କିଙ୍ଗରେ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଟେଷ୍ଟ ରାଙ୍କିଙ୍ଗରେ ନବମ ସ୍ଥାନରୁ ଉପରକୁ ଉଠିଛି ବାଂଲାଦେଶ। ଏବେ ପାକିସ୍ତାନ, ଶ୍ରୀଲଙ୍କା ଓ ୱେଷ୍ଟଇଣ୍ଡିଜ ଭଳି ଦଳକୁ ପଛରେ ପକାଇ ଷଷ୍ଠ ସ୍ଥାନ ଦଖଲ କରିଛି। ପରବର୍ତ୍ତୀ ଖବର ରାଜନୀତି ଛାଡ଼ିବାର ପ୍ରଶ୍ନ ନାହିଁ। ମମତା ବିଜେପି ବିରୋଧରେ ଲଢ଼େଇ ଜାରି ରହିଛି। ନିଜର ରାଜନୀତିକ ଭବିଷ୍ୟତକୁ ନେଇ ମୁହଁ ଖୋଲିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଏ ରାଜନୀତିରୁ ସନ୍ନ୍ୟାସ ନେବାର କୌଣସି ଯୋଜନା ନଥିବା ସେ ସ୍ପଷ୍ଟ କରିଛନ୍ତି। ଏଥିସହ ବିଜେପି ବିରୋଧରେ ନିଜର ଲଢ଼େଇ ଆଗକୁ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ସୋମବାର ଫେସବୁକ୍ ଲାଇଭରେ ମମତା କହିଛନ୍ତି ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନକୁ ପ୍ରାୟ 4 ମାସ ବିତିଗଲାଣି। ଏହି ସମୟ ମଧ୍ୟରେ ବିଜେପିର ପ୍ରକୃତ ଚେହେରା ଲୋକଙ୍କ ସାମ୍ନାକୁ ଆସିଛି ବୋଲି ସେ ଦାବି କରିଛନ୍ତି। ପୋଲିସ ମନଇଚ୍ଛା ମାମଲା ରୁଜୁ କରୁଥିବା ଏବଂ ଟିଏମସି ସମର୍ଥକଙ୍କ ଉପରେ ଚାପ ପକାଯାଉଥିବା ମମତା ଅଭିଯୋଗ କରିଛନ୍ତି। परवर्ती खबर जेपीएससी एग्जाम सुप्रीम कोर्ट रे पहुंचला जेपीएससी परीक्षा गड़बड़ी मामला। झारखंड कंबाइंड सिविल सर्विसेज प्रिलिमिनारी परीक्षा 2025 रे होतिबा अनियमिततार एक निरपेक्ष समय सीमाबद्ध सीबीआई तदंत दाबी करथिबा एक आवेदन उपरे सोमवार सुप्रीम कोर्ट केंद्र झारखंड सरकार और झारखंड लोकसभा आयोग को नोटिस जारी करछंती। एई जनस्वार्थ मामला सुप्रीम कोर्ट रे आवेदनकारी हरीश शरण देवनଙ୍କ द्वारा दायर करा जायछि। ଏହି ଜନସ୍ୱାର୍ଥ ମାମଲା ସୁପ୍ରିମ କୋର୍ଟରେ ଆବେଦନକାରୀ ହରିଶ ଶରଣ ଦେବଗନଙ୍କ ଦ୍ୱାରା ଦାୟର କରାଯାଇଛି। ଆବେଦନରେ 14ତମ ଜେଏଫସି ପ୍ରିଲିମିନାରୀ ପରୀକ୍ଷା ସହିତ ଜଡ଼ିତ ମାମଲାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ତଦନ୍ତ ଦାବି କରାଯାଇଛି। ପରବର୍ତ୍ତୀ ଖବର 19 ପାଳି ସୁଦ୍ଧା 95% ସମାଧାନ। ପରବର୍ତ୍ତୀ ଖବର 19 ପାଳି ସୁଦ୍ଧା 85% ସମାଧାନ। ଜିଲ୍ଲା ସ୍ତରରେ 87 ଶତକଡ଼ା ଅଭିଯୋଗର ସମାଧାନ। 16 ଜଣଙ୍କୁ 14.50 ଲକ୍ଷ ଟଙ୍କା ସହାୟତା। ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 20ତମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣିରେ 10 ଜଣ ମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 600ରୁ ଅଧିକ ଅଭିଯୋଗ ଆସିଥିଲା। ସମସ୍ତଙ୍କ ସହ ଆଲୋଚନା କରି ଏହାର ସମାଧାନ ପାଇଁ ବ୍ୟବସ୍ଥା କରାଯାଇଛି। 16 ଜଣଙ୍କୁ ଭିନ୍ନକ୍ଷମ ଓ ଜଟିଳ ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ଚିକିତ୍ସା ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ 14,50,000 ଟଙ୍କାର ସହାୟତା ରାଶି ଦିଆଯାଇଛି। ସମସ୍ତ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜିଲ୍ଲା ସ୍ତରରେ ଆସିଥିବା ଅଭିଯୋଗ ଗୁଡ଼ିକରୁ 87% ସମାଧାନ ହୋଇଛି। ପରବର୍ତ୍ତୀ ଖବର ଭୁବନେଶ୍ୱର ବିମାନ ବନ୍ଦରର ହେବ ଘରୋଇକରଣ। ପ୍ରାଇଭେଟାଇଜେସନ ନେଇ ତେଜିଲା ରାଜନୀତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ହେବ ଘରୋଇକରଣ। ଲିଜ୍ ସୂତ୍ରରେ ଦେବା ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ଆପ୍ରାଇଜାଲ କମିଟି ମଞ୍ଜୁରୀ ଦେଇଛି। ବଣ୍ଡଲ 3 କ୍ୟାଟେଗୋରୀ ଭୁବନେଶ୍ୱର ବିମାନ ବନ୍ଦର ସହ କର୍ଣ୍ଣାଟକର ହୁବୁଲି ଏୟାରପୋର୍ଟକୁ ଯୋଡ଼ାଯାଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଘରୋଇକରଣ ନେଇ ତେଜିଛି ରାଜନୀତି। ଲାଭଜନକ ସଂସ୍ଥାର ପ୍ରାଇଭେଟାଇଜେସନ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ପରବର୍ତ୍ତୀ ଖବର ଅନଲାଇନ ଅଟୋ ଚାଳକଙ୍କୁ ମହଙ୍ଗା ପଡ଼ିଲା ଆନ୍ଦୋଳନ। परमिट पर एबे बातिल हेबा आरसी। ऑनलाइन ऑटो चालकଙ୍କୁ महंगा पड़िला आंदोलन। गत बुधवार ऑनलाइन ऑटो चालक माने आंदोलन समय उग्र होई जे भंगारुजा करिथिले ताहा एबे सेमानक पई बड़ अडुआ सृष्टि करिछि। एई मामला रे कार्यानुष्ठान नै घटना दिन पुलिस 400 गाड़ी जब्त करिथिला। से गुडिकर परमिट बातिल पई नोटिस दिया जायथिला। एतिस 100 रु ऊर्ध्व विक्षोभकारी को गिरफ करिथिला। एबे एई मामला रे आहुरी कड़ा कार्यानुष्ठान नेबाकू जाउछि आंचलिक परिवहन विभाग। एबे संपृक्त गाड़ी रो रेजिस्ट्रेशन सर्टिफिकेट आरसी बातिल करा जिबानी प्रक्रिया आरंभ होइछि। परवर्ती खबर 6 जिल्ला रे बर्षिब। लघुचाप प्रभाव राज्य रे प्रबल वर्षा सह वज्रपात आशंका। भारतीय पाणीपाग विभाग आईएमडी अनुसार उत्तर उपकूल ओडिशा एवं संलग्न अंचल उपरे सृष्टि लघुचाप क्षेत्र वर्तमान गांगेय पश्चिमबंग और उत्तर ओडिशा संलग्न अंचल उपरे अवस्थित रहिछि। एहा आगामी 24 घंटे उत्तर पश्चिम दिग को गति करिवार संभावना रहिछि। सुंदरगढ़, झारसुगुड़ा, बरगढ़, संबलपुर, सुवर्णपुर और बौद्ध जिलार गोटे किंवा दुईटी स्थान रे
ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହା ସହ ଏହି ଜିଲ୍ଲା ଗୁଡ଼ିକରେ ବଜ୍ରପାତ ସହ ଘଡଘଡି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ଅଛି। ଏଥିସହିତ ବାଲେଶ୍ୱର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର 3 ଉତ୍ପାଦକୁ ମିଳିପାରେ ଜିଆଇ ଟ୍ୟାଗ। ଓଡ଼ିଶାର ବିଭିନ୍ନ ପାରମ୍ପରିକ ଉତ୍ପାଦକୁ ଜିଆଇ ଟ୍ୟାଗ ପ୍ରଦାନ ପାଇଁ ପ୍ରୟାସ ଜୋରଦାର ହୋଇଛି। ଢେଙ୍କାନାଳର ପାଳ ବାଇଗଣ, ସମ୍ବଲପୁରର ସରସତିଆ ଏବଂ ପୁରୀ ଚିଲିକା ଅଞ୍ଚଳର ପ୍ରସିଦ୍ଧ ମାଣିକ ପାଟଣା ଦହି ପାଇଁ ଜିଆଇ ଟ୍ୟାଗ ଆବେଦନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଓୟୁଏଟି କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ। ଓୟୁଏଟିର 65ତମ ପ୍ରତିଷ୍ଠା ଦିବସ ଅବସରରେ ସେ କହିଛନ୍ତି, ସମ୍ପୃକ୍ତ ଉତ୍ପାଦ ଗୁଡ଼ିକ ପାଇଁ ଆବଶ୍ୟକ ତଥ୍ୟ ଓ ଦସ୍ତାବିଜ ଦାଖଲ କରାଯାଇଛି। ବିଶେଷ କରି ମାଣିକ ପାଟଣା ଦହିର ପାରମ୍ପରିକ ପ୍ରସ୍ତୁତି ପ୍ରଣାଳୀ, ବ୍ୟବହୃତ ସାମଗ୍ରୀ ଏବଂ ଏହାର ଐତିହ୍ୟ ସମ୍ପର୍କିତ ବିସ୍ତୃତ ତଥ୍ୟ ସଂଗ୍ରହ କରି ଉପସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକ ଓଡ଼ିଶା ଲୋକାୟୁକ୍ତ ଚୟନ କମିଟିର ସଦସ୍ୟ ମନୋନୀତ। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକ ଓଡ଼ିଶା ଲୋକାୟୁକ୍ତ ଚୟନ କମିଟିର ସଦସ୍ୟ ମନୋନୀତ ହୋଇଛନ୍ତି। ରାଜ୍ୟ ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଓଡ଼ିଶାର କଟକ ସହରରେ ହୋଇଥିଲା। ପରବର୍ତ୍ତୀ ଖବର, ରୁଷରେ ପୁଟିନଙ୍କୁ ଭେଟିଲେ ଜୟଶଙ୍କର। 2 ଦିନିଆ ରୁଷ ଗସ୍ତରେ ଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ସମୟରେ ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟ, ଆର୍ଥିକ ସହଯୋଗ, ଶକ୍ତି ଓ ପରମାଣୁ କ୍ଷେତ୍ର ସମେତ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି। ଭାରତ ରୁଷ ମଧ୍ୟରେ ଚଳିତ ବର୍ଷ ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇଥିବାରୁ ପୁଟିନ ଖୁସି ପ୍ରକାଶ କରିବା ସହ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶ୍ରେୟ ଦେଇଛନ୍ତି। ପରବର୍ତ୍ତୀ ଖବର, 7 ବର୍ଷ ପରେ ପ୍ରଥମ ଥର ଭାରତ ଆସିବେ ଚୀନ ରାଷ୍ଟ୍ରପତି। ଜିନପିଙ୍ଗଙ୍କ ସହ ଆସିବେ 400 ଲୋକଙ୍କ ପ୍ରତିନିଧି ମଣ୍ଡଳୀ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ 7 ବର୍ଷରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିବେ। ରିୟଟର୍ସ ରିପୋର୍ଟ ଅନୁସାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସନ୍ତା ମାସରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଏକ ବଡ଼ ପ୍ରତିନିଧି ମଣ୍ଡଳୀ ସହ ଯୋଗ ଦେବେ। ଏହା 7 ବର୍ଷ ପରେ ତାଙ୍କ ପ୍ରଥମ ଭାରତ ଗସ୍ତ ହେବ ଏବଂ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବାର ଏକ ନୂଆ ସଂକେତ ହେବ। ଭାରତ ସେପ୍ଟେମ୍ବର 12 ଓ 13 2 ଦିନ ବ୍ରିକ୍ସ ଶିଖର ସମ୍ମିଳନୀର ଆୟୋଜନ କରିବାକୁ ଯାଉଛି। ଏଥିରେ ଜିନପିଙ୍ଗଙ୍କ ଯୋଗଦାନ ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଜେଲରେ ଇମ୍ରାନ ଖାନଙ୍କ ଚିକିତ୍ସା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଏଣ୍ଡି ବର୍ମାହାମଙ୍କ ହସ୍ତକ୍ଷେପ ଲୋଡ଼ିଲେ ପୂର୍ବ ପତ୍ନୀ ଜେମିମା ଗୋଲ୍ଡସ୍ମିଥ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ଜେଲରେ କରାଯାଉଥିବା ବ୍ୟବହାରକୁ ନେଇ ପୂର୍ବତନ ପତ୍ନୀ ଜେମିମା ଗୋଲ୍ଡସ୍ମିଥ ବ୍ରିଟେନ ସରକାରଙ୍କୁ ସାର୍ବଜନିକ ରୂପରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି। ଜେମିମା ଅଭିଯୋଗ କରିଛନ୍ତି ଯେ ଇମ୍ରାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏକାନ୍ତ କାରାବାସରେ ରଖାଯାଇଛି। ଏପରିକି ପରିବାର, ଡାକ୍ତର ଏବଂ ଓକିଲଙ୍କୁ ମଧ୍ୟ ଭେଟିବାକୁ ଦିଆଯାଇ ନାହିଁ। ଏନେଇ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କରିଥିବା ପୋଷ୍ଟରେ ପ୍ରଧାନମନ୍ତ୍ରୀ ଏଣ୍ଡି ବର୍ମାହାମ ଓ ବିଦେଶ ସଚିବ ଏଡି ମଲିବ୍ୟାଣ୍ଡଙ୍କୁ ପ୍ରସଙ୍ଗରେ ବ୍ରିଟେନ କେତେକ ସମୟ ପର୍ଯ୍ୟନ୍ତ ଚୁପ୍ ରହିବ ବୋଲି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଘଣ୍ଟାରେ ଦର୍ଶନ କରିବେ 8ରୁ 10 ହଜାର ଲୋକ। ଶ୍ରୀମନ୍ଦିରରେ ଧାଡି ଦର୍ଶନ ବ୍ୟବସ୍ଥା ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। 3 ମାସ ଭିତରେ ରାମ୍ପ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଧାଡି ଦର୍ଶନ ବ୍ୟବସ୍ଥା ନେଇ ଉଚ୍ଚସ୍ତରୀୟ ବୈଠକ। ସୋମବାର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ପୁରୀ ଲ ସେକ୍ରେଟାରୀଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଆଇଆଇଟି ଭୁବନେଶ୍ୱର ବୈଷୟିକ ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ତେବେ ବୈଠକରେ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଧାଡି ବ୍ୟବସ୍ଥା ଆରମ୍ଭ କରିବା ଉପରେ ଜୋର ଦିଆଯାଇଛି। ବୈଠକ ପରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ଛୁଟି ଦିନରେ ଭକ୍ତ ସଂଖ୍ୟା ବଢୁଛି। ସରକାରକୁ ଆସିବା ପରେ ନିଷ୍ପତ୍ତି ହୋଇଥିଲା ଦର୍ଶନ ଶୃଙ୍ଖଳିତ ହେବ। ମନ୍ଦିର ଭିତର ଓ ନାଟ ମଣ୍ଡପକୁ ଏୟାର କଣ୍ଡିସନ କରାଯିବ। ପରବର୍ତ୍ତୀ ଖବର, 51 ବର୍ଷର ସ୍ୱପ୍ନ ପୁଣି ଧୂଳିସାତ୍। ଆର୍ଜେଣ୍ଟିନା ଠାରୁ 3-5ରେ ହାରି ହକି ବିଶ୍ୱକପ ସେମିଫାଇନାଲରୁ ଆଉଟ୍ ହେଲା ଭାରତ। ଭାରତୀୟ ପୁରୁଷ ହକି ଦଳ ପୁଣି ଥରେ ଭାଙ୍ଗିଲା ବିଶ୍ୱକପ ଜିତିବାର ସ୍ୱପ୍ନ। 51 ବର୍ଷର ସ୍ୱପ୍ନ ପୁଣି ଧୂଳିସାତ୍। ଆମଷ୍ଟେଲଭିନ୍ ଠାରେ ଖେଳାଯାଇଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଆର୍ଜେଣ୍ଟିନା ଠାରୁ 3-5 ଗୋଲରେ ପରାସ୍ତ ହୋଇ ବିଶ୍ୱକପ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ଭାରତ। ଏହି ପରାଜୟ ସହ ଆର୍ଜେଣ୍ଟିନା ବିପକ୍ଷରେ ଭାରତର ପରାଜୟ ସଂଖ୍ୟା 5କୁ ବୃଦ୍ଧି ପାଇଛି।